ନମସ୍କାର ମିତ୍ରମାନେ, ସ୍ୱାଗତ ଆପଣଙ୍କୁ ଆମର ଏହି ଜ୍ଞାନପୂର୍ଣ୍ଣ ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ଆଚାର୍ଯ୍ୟ ଚାଣକ୍ୟଙ୍କ ଅମୂଲ୍ୟ ନୀତି, ଯାହା 100 ବର୍ଷ ଧରି ମାନବ ଜୀବନକୁ ପ୍ରେରଣା ଦେଇ ଆସିଛି। ରାଜନୀତିରୁ ଆରମ୍ଭ କରି ବ୍ୟକ୍ତିଗତ ଜୀବନ ସଫଳତାର ଗୁରୁତ୍ୱପୂର୍ଣ୍ଣ ସୂତ୍ର ସବୁ ରହିଛି ଏହି ନୀତିରେ। ଚାଣକ୍ୟ କହିଛନ୍ତି, ବିଦ୍ୟା ବିନା ମନୁଷ୍ୟ ପଶୁ ସମାନ। ତେଣୁ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ଏହି ଅମର ବାଣୀକୁ, ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବ। 1 ନମ୍ବର, ବୁଦ୍ଧିହୀନ ବ୍ୟକ୍ତି ହେଲେ ଧନ ରଖିବା, ସୁନ୍ଦର ସ୍ତ୍ରୀ ବା ବଂଶ ଗୌରବ ସବୁ ବୃଥା। 2 ନମ୍ବର, ଯେଉଁଠାରେ ପାଣି ନାହିଁ ସେଠାରେ ମେଘ କାହିଁକି ବର୍ଷେ। 3 ନମ୍ବର, ବିନୟହୀନ ବ୍ୟକ୍ତିର ଜ୍ଞାନ ଓ ଧନ ସବୁ ଅସାର। 4 ନମ୍ବର, ସାଧୁ ଲୋକଙ୍କ ସହବାସ କଲେ ମନ ଶୁଦ୍ଧ ହୁଏ। 5 ନମ୍ବର, ଦୁର୍ଜନ ସାଥୀ ପାଖରେ ରହିଲେ ମଣିଷର ଅବଶ୍ୟ ଅନିଷ୍ଟ ଘଟିବ। 6 ନମ୍ବର, ମୂର୍ଖ ଲୋକଙ୍କ ସହିତ ବିବାଦ କଲେ ଜୟ ପରାଜୟ ଦୁଇଟି ଅପମାନ। 7 ନମ୍ବର, ଲୋଭ ଥିବା ବ୍ୟକ୍ତି କେବେ ଖୁସି ରହିପାରେ ନାହିଁ। 8 ନମ୍ବର, ଅତି ଲାଳସାଯାକ ଦୁଃଖ ଆଣେ, ସନ୍ତୋଷ ସର୍ବଶ୍ରେଷ୍ଠ ଧନ। 9 ନମ୍ବର, ଶତ୍ରୁ ଦୁର୍ବଳ ଥିଲେ ମଧ୍ୟ ତାକୁ କ୍ଷମା କରିବା ନିଷିଦ୍ଧ। 10 ନମ୍ବର, ନିଜ ପୁଅ ମନ୍ଦ ହେଲେ ତାକୁ ଘରୁ ବାହାର କରିଦେବା ଉଚିତ। 11 ନମ୍ବର, ବୁଦ୍ଧି ନଥିଲେ ଧନ ରଖିବା ବାଲିରେ କୁମ୍ଭ ସାଜିବା ସମାନ। 12 ନମ୍ବର, ସର୍ବଦା ମିଠା କଥା କହିବା କିନ୍ତୁ କଦାପି ଅସତ୍ୟ ନ କହିବା। 13 ନମ୍ବର, ଶତ୍ରୁ ପକ୍ଷରେ ରହି ଯୁଦ୍ଧ କରିବା ଅପେକ୍ଷା ମରିଯିବା ଭଲ। 14 ନମ୍ବର, ବିଦ୍ୟା ବିନା ମନୁଷ୍ୟ ପଶୁ ସମାନ। 15 ନମ୍ବର, ଦରିଦ୍ର ବ୍ୟକ୍ତି ସାଥିରେ ବନ୍ଧୁତା କରିବା ନିରର୍ଥକ। ଯେଉଁ ରାଜା ପ୍ରଜାଙ୍କ ହିତ ଚିନ୍ତା କରେ ନାହିଁ ସେ ଶୀଘ୍ର ନଷ୍ଟ ହୁଏ। 17 ନମ୍ବର, ପାପୀ ଲୋକ ସାଥିରେ କେବେ ସତ୍ୟ କଥା କହିବା ନାହିଁ। 18 ନମ୍ବର, କ୍ରୋଧ ହେଉଛି ଶତ୍ରୁଠାରୁ ମଧ୍ୟ ବଡ଼ ଶତ୍ରୁ। 19 ନମ୍ବର, ସୁଖ ଦୁଃଖ ଜୀବନର ଦୁଇଟି ଚକ୍ର, ସେଥିରେ ଭୟ କରିବା ନାହିଁ। 20 ନମ୍ବର, ନିଜ କର୍ମଫଳ ନିଜେ ଭୋଗ କରିବାକୁ ହୁଏ। 21 ନମ୍ବର, ଅତି ସାହସ ସର୍ବଦା ଭଲ ନୁହେଁ, ବୁଦ୍ଧି ସହିତ ଚାଲିବା ଉଚିତ। 22 ନମ୍ବର, ମିଥ୍ୟା ସାକ୍ଷ୍ୟ ଦେବା ଅପେକ୍ଷା ମୌନ ରହିବା ଉତ୍ତମ। 23 ନମ୍ବର, ଯାହାର ବିଦ୍ୟା ନାହିଁ ସେ ମୂର୍ଖ ହେଲେ ମଧ୍ୟ ବିଦ୍ୟା ଶିଖିପାରେ। 24 ନମ୍ବର, ନିଜ ଶକ୍ତି ଜାଣି ଶତ୍ରୁ ସାଥୀ ଯୁଦ୍ଧ କରିବା। 25 ନମ୍ବର, ନିଜ ପରିବାରକୁ ରକ୍ଷା କରିବା ପାଇଁ ଯେକୌଣସି ଉପାୟ ଗ୍ରହଣ କରାଯାଇପାରେ। 26 ନମ୍ବର, ଧର୍ମ କେବେ ଏକା ଚାଲେ ନାହିଁ, ସମ୍ପତ୍ତି ଓ କୀର୍ତ୍ତି ତାହାର ସାଥୀ। 27 ନମ୍ବର, ସୁଖ ଦିନେ ସବୁଙ୍କୁ ମିଳେ, ଦୁଃଖ ମଧ୍ୟ ସବୁଙ୍କ ଜୀବନରେ ଆସେ। 28 ନମ୍ବର, ଯେଉଁ ରାଜା ବିଦ୍ୱାନଙ୍କୁ ସମ୍ମାନ ଦିଏ ନାହିଁ ତା ରାଜ୍ୟ ଦୀର୍ଘକାଳ ସ୍ଥାୟୀ ହୁଏ ନାହିଁ। 29 ନମ୍ବର, ପର ସ୍ତ୍ରୀ ଓ ପର ଧନ ଆଡ଼କୁ କେବେ ଦୃଷ୍ଟି ନ ପକାଇବା। 30 ନମ୍ବର, ଯେଉଁ ମନୁଷ୍ୟ ନିଜ ପ୍ରତିଜ୍ଞା ରକ୍ଷା କରେ ନାହିଁ ସେ ପଶୁ ସମାନ। 31 ନମ୍ବର, ଅତି ଭୋଜନ ଆରୋଗ୍ୟ ନାଶ କରେ, ଅତି କଥନ ଶାନ୍ତି ନାଶ କରେ। 32 ନମ୍ବର, ଜଣେ ବୁଦ୍ଧିମାନ ମନୁଷ୍ୟ ହଜାର ମୂର୍ଖଙ୍କୁ ପରାସ୍ତ କରିପାରେ। 33 ନମ୍ବର, ଦୁର୍ଜନ ସାଥିରେ ବନ୍ଧୁତା କଲେ ନିଶ୍ଚୟ ଅନିଷ୍ଟ ଘଟିବ। 34 ନମ୍ବର, ପର ଦୁଃଖରେ ଯେ ସହାନୁଭୂତି ଦେଖାଏ ସେ ମଣିଷ ନୁହେଁ, ସେ ଦେବତା ସମାନ। 35 ନମ୍ବର, ବିପଦ ପଡ଼ିଲେ ମଧ୍ୟ ଧର୍ମ ଛାଡ଼ିବା ନାହିଁ। 36 ନମ୍ବର, କୃତଜ୍ଞ ବ୍ୟକ୍ତିଙ୍କ ସେବା କଲେ ଫଳ ମିଳେ, ଅକୃତଜ୍ଞ ବ୍ୟକ୍ତି ପାଇଁ ସେବା ବୃଥା। 37 ନମ୍ବର, ଅଧିକ ଧନ ରଖିଲେ ମଧ୍ୟ ସନ୍ତୋଷ ନଥିଲେ ସୁଖ ମିଳେ ନାହିଁ। 38 ନମ୍ବର, ପ୍ରତିଶୋଧ ଭାବନା ମନୁଷ୍ୟକୁ ନଷ୍ଟ କରିଦିଏ। 39 ନମ୍ବର, ବିନା କାରଣ କୌଣସି କାର୍ଯ୍ୟ କରିବା ନାହିଁ। 40 ନମ୍ବର, ମିତ୍ରତା କେବଳ ସମାନ ଶକ୍ତି ବା ସ୍ତର ବାଲା ଲୋକଙ୍କ ସହିତ କରିବା। ଧନ୍ୟବାଦ ମିତ୍ରମାନେ, ଆଜିର ଏହି ଜ୍ଞାନପୂର୍ଣ୍ଣ ସଫରରେ ଆମ ସାଥୀ ହୋଇଥିବାରୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଅଳ୍ପକେ ବୁଦ୍ଧିମତୀ ବନାଇଛି ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ମାନେ ଯେତେ ଲାଇକ୍ କରିବେ ସେତେ ମୋଟିଭେସନ୍ ଆମକୁ ମିଳିବ। ଆପଣ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କ ପରିବାର ଓ ବନ୍ଧୁଙ୍କ ସହ ଏହି ଜ୍ଞାନ ବାଣ୍ଟନ୍ତୁ। ଆଉ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମଧ୍ୟ ଅନେକ ଜ୍ଞାନପୂର୍ଣ୍ଣ ଭିଡ଼ିଓ ପାଇଁ
ବେଲ୍ ଆଇକନ୍‌କୁ ଅନ୍ କରନ୍ତୁ। ଆଉ ଆମର ଓଡ଼ିଆ ଭାଇ ଭଉଣୀମାନେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଯଦି ଆପଣ ଏହି ନୀତିଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି, କମେଣ୍ଟ କରନ୍ତୁ ଆପଣଙ୍କୁ ସବୁଠାରୁ ଭଲ ଲାଗିଲା କେଉଁ ଚାଣକ୍ୟ ନୀତି। ଧନ୍ୟବାଦ। ଜୟ ଜଗନ୍ନାଥ।